ତେଣୁ ଏଇମାନେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଓଡ଼ିଶା ମାଟିରେ, ଯେ ସ୍ୱର୍ଗତ ମଧୁସୂଦନ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ନେତାଜୀ ସୁଭାଷ ବୋଷ, ଏମାନେ ବି ହୋମିଓପାଥିକ ପ୍ରାକ୍ଟିସନ ଦାସ, ହୋମିଓପାଥିକ ଡାକ୍ତର, ତେଣୁ ବହୁତ ମହାନ ବ୍ୟକ୍ତିତ୍ୱ, ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱ ନେତାଜୀ ଏବଂ ଆମ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ଯେ ଉତ୍କଳ ଗୌରବ ମଧୁସୂଦନ ଦାସ, ଏମାନେ ଏମାନେ ହୋମିଓପାଥି ପ୍ରାକ୍ଟିସ୍ କରୁଥିଲେ। ତେଣୁ ହୋମିଓପାଥିକ ମେଡ଼ିସିନର ଆଦରଟା କେବେ କମିବ ନାହିଁ, କମିବ ନାହିଁ ଭବିଷ୍ୟତରେ, ବରଂ ଆହୁରି ନୂଆ ନୂଆ ଭାବନାରେ ଆଗକୁ ଆଗକୁ ଯିବ। ଏବଂ ଏପରିକି ମୁଁ ଶୁଣିଛି ଯେଉଁମାନେ ଭଲ ଭାବେ ଟ୍ରିଟମେଣ୍ଟ କରୁଛନ୍ତି, କ୍ୟାନ୍ସର୍ ବି ଏଥିରେ ଭଲ ହେଇଯାଉଛି। ଏ କଥା ଆପଣମାନେ ଯେଉଁମାନେ ପ୍ରାକ୍ଟିସନର୍ ଜାଣୁଥିବେ, ଓଡ଼ିଶା ସରକାର କିଛି କିଛି ଜାଗାରେ ଆମର ସିଏସି ପିଏସି ପିଏସି ନ୍ୟୁ ଏବଂ ସିଏସିରେ କିଛି କିଛି ଜାଗାରେ ହୋମିଓପାଥିକ ଡକ୍ଟର ନିଯୁକ୍ତି କରିଛନ୍ତି, ଆୟୁର୍ବେଦିକ ଡକ୍ଟର ନିଯୁକ୍ତି କରିଛନ୍ତି, ଏଲୋପାଥିକ ତ ଅଲଗା କଥା, ତା ବାଦେ ବି ନିଯୁକ୍ତି ଦେଇଛନ୍ତି ସେମାନଙ୍କୁ। କେଉଁଠି ଲୋକର କ'ଣ ଆବଶ୍ୟକତା ପଡ଼ିବ, ଆଇଦର ହୋମିଓପାଥିକ ଅର ଆଲୋପାଥିକ, ଏଥିରେ ସେମାନେ ନିଯୁକ୍ତି ପାଇବେ, ପାଇଛନ୍ତି। ଏଇଭଳି ଭାବନାରେ ସରକାର ଆମର ନିଯୁକ୍ତି ଦେଇଛନ୍ତି। ତେଣୁ ଆଜି ଦିନରେ ଏହାର ଆଦର କେବେ କମି ନାହିଁ, କମିବ ନାହିଁ। ଏବଂ ମୋର ଯାହା ବିଶ୍ୱାସ ଅଛି, ଆପଣମାନେ ଗାଁ ଗହରେ ରହିକି ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଏଥିରେ ଏମିତି କିଛି କମ୍ପ୍ଲେନ୍ କେବେ ଶୁଣାଯାଇନାହିଁ ମୋ ଲାଇଫ୍ କାଳ ଭିତରେ, ଯେ ହୋମିଓପାଥିକ ଔଷଧ ଖାଇକି, ରଙ୍ଗ ଔଷଧ ଖାଇକି ଅମୁକ ହେଇଗଲା, ତମୁକ ହେଇଗଲା, ଡେଥ୍ ହେଇଗଲା, କି ଏମିତି ଅଙ୍ଗହାନି ହେଇଗଲା, କି ହେଲା, ଏମିତି କିଛି କେବେ ମୁଁ ଶୁଣିନାହିଁ। ତେଣୁ ଆପଣଙ୍କର ସାଧନା ଆଉ ପ୍ରାକ୍ଟିସ୍ ଏହି କ୍ଷେତ୍ରରେ ଚାଲିବ,